हेलो स्टूडेंट्स, वेलकम बैक टू बीपीएस नेक्सस। आमे ये जो सेकंड चैप्टर इतिहास सामाजिक विज्ञान इतिहास सेकंड चैप्टर विषयटा बुझे देथिले। वर्तमान आमे क्वेश्चन आंसर डिस्कशन करिबा। आ तुम माने कोन करिवो ना ए आस चिंता करिवार जो ई विषय आस चिंता करिवा क्वेश्चन जो 1 2 3 टा को क्वेश्चन देइची ताको कोन मान कोन करिवो ना कॉपी रे लिखि दबो, स्क्रीनशॉट मारी कॉपी रे लिखि दबो। वर्तमान ए विषय रे जानिबा जे आस चिंता करिवा क्वेश्चन आंसर कोन कोन सब देइची। ଏହି ସମୟରେ ବିଦେଶୀ ଆକ୍ରମଣ ଓ ନୂତନ ରାଜବଂଶର ଅଭ୍ୟୁଦୟ କିପରି ରାଜନୈତିକ ସୀମାରେଖାର ପୁନର୍ଗଠନ କରିଥିଲା। ଆର ଆନ୍ସର କ'ଣ ନା ବୈଦେଶିକ ଆକ୍ରମଣ କ'ଣ କରିଥିଲା ନା ଉତ୍ତର ଆମେ ଦେଖିବା ଯେ ବୈଦେଶିକ ଆକ୍ରମଣ ଏବଂ ନୂତନ ରାଜବଂଶର ଅଭ୍ୟୁଦୟ ମଧ୍ୟଯୁଗୀୟ ସମୟରେ ଭାରତର ରାଜନୈତିକ ସୀମାକୁ ପୁନର୍ବାର ନୂଆ ରୂପ ଦେଇଥିଲା। ଏହାକୁ ପଏଣ୍ଟ ୱାଇଜ କରି ଲେଖିବ। ଫାର୍ଷ୍ଟ ପଏଣ୍ଟ କ'ଣ ନା 11ଶ ଶତାବ୍ଦୀରୁ ଆରମ୍ଭ ହୋଇଥିବା ତୁର୍କୀ ଆଫଗାନ ଆକ୍ରମଣ 1142 ମସିହାରେ ଦିଲ୍ଲୀ ସୁଲତାନେଟକୁ କ'ଣ ପ୍ରତିଷ୍ଠା ଦିଗକୁ ନେଇଥିଲା, ଯାହାଫଳରେ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକ ବିଖଣ୍ଡିତ ହୋଇଗଲା। ସେକେଣ୍ଡ ପଏଣ୍ଟ 1926 ମସିହାରେ ପାନିପତ ଯୁଦ୍ଧରେ ବାବରଙ୍କ ବିଜୟ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମି ସ୍ଥାପନ କଲା, ଯାହା ଭାରତର ଅଧିକାଂଶ ଭାଗକୁ ଏକତ୍ରିତ କରିଥିଲା। ଆଉ ଥାର୍ଡ ପଏଣ୍ଟ କ'ଣ ନା 14ଶ ଶତାବ୍ଦୀରେ ବିଜୟନଗର ଏବଂ ବହମାନି ସୁଲତାନେଟ ଭଳି ନୂତନ ରାଜବଂଶ ଗୁଡ଼ିକ ଭାରତର ଦକ୍ଷିଣ ଭାଗରେ ମୁଣ୍ଡ ଟେକିଥିଲା ଏବଂ ଦିଲ୍ଲୀର ନିୟନ୍ତ୍ରଣକୁ ପ୍ରତିରୋଧ କରିଥିଲେ। ଫୋର୍ଥ ପଏଣ୍ଟ କ'ଣ ନା ଭାରତର ଉତ୍ତର ପୂର୍ବରେ ଅହମ ଏବଂ ରାଜପୁତ ଭଳି ଆଞ୍ଚଳିକ ଶକ୍ତି ଗୁଡ଼ିକ ନିଜର ସ୍ୱାଧୀନତା ବଜାୟ ରଖିଥିଲେ, ଯାହା ଏକ ବିଖଣ୍ଡିତ ରାଜନୈତିକ ମାନଚିତ୍ର ପ୍ରସ୍ତୁତ କରିଥିଲା। ଫିଫ୍ଥ ପଏଣ୍ଟ 1398 ମସିହାରେ ତୈମୁରଙ୍କ ଆକ୍ରମଣ ସୁଲତାନେଟକୁ ଦୁର୍ବଳ କରିଦେଇଥିଲା। ଅନ୍ୟପଟେ ଆକବର ଏବଂ ଔରଙ୍ଗଜେବ ଅଧୀନରେ ମୋଗଲ ସାମ୍ରାଜ୍ୟର ସମ୍ପ୍ରସାରଣ ଚରମ ସୀମାରେ ପହଞ୍ଚିଥିଲା। ଏଇ ଯୋଉ 5ଟା ପଏଣ୍ଟ ମୁଁ ଯୋଉ କହିଲି ସେଟା ହଉଛି କ'ଣ ନା ଆସ ଚିନ୍ତା କରିବାର ଫାଷ୍ଟ ପଏଣ୍ଟ, ଯୋଉଟା କି ଏହି ସମୟରେ ବିଦେଶୀ ଆକ୍ରମଣ ଆଉ ନୂତନ ରାଜବଂଶର ଅଭ୍ୟୁଦୟ କିପରି ରାଜନୈତିକ ସୀମାରେଖାରେ ପୁନର୍ଗଠନ କରିଥିଲା। ବୁଝିଲ ଏଥିରିକ। ସେକେଣ୍ଡ କ୍ୱେଶ୍ଚିନ୍, ଭାରତୀୟ ସମାଜ ଏହି ଆକ୍ରମଣକୁ କିପରି ଗ୍ରହଣ କରିଥିଲା। ଦିଟା କ୍ୱେଶ୍ଚିନ୍ ଦେଇଛି, ତାକୁ ସେଇଭଳି ଭାବରେ ଦିଟା ପଏଣ୍ଟ କରି ଲେଖିବ। ଆଉ ସେକେଣ୍ଡ କ୍ୱେଶ୍ଚିନ୍, ଭାରତୀୟ ଅର୍ଥନୀତି ଏହି ରାଜନୈତିକ ଅସ୍ଥିରତା ସମୟରେ କିପରି ଉପଯୋଜିତ ହୋଇଥିଲା। ତାର ଆନ୍ସର ଦେଖିବା ନା ଭାରତୀୟ ସମାଜ ଆକ୍ରମଣ ଗୁଡ଼ିକ କିପରି ସାମ୍ନା କରିଥିଲା। ନା ଫାଷ୍ଟ ପଏଣ୍ଟ ଆମେ ଲେଖିବା କ'ଣ ନା ରାଜନୈତିକ ଅସ୍ଥିରତା ସମୟରେ ଭାରତର ଅର୍ଥନୀତି କିପରି ନିଜକୁ ଖାପୁଆଇ ଚଳିଥିଲା। ଏଇଟା ଉତ୍ତର ନା ଭାରତୀୟ ସମାଜ ବୈଦେଶିକ ଆକ୍ରମଣ ବିରୋଧରେ ଦୃଢ଼ ପ୍ରତିରୋଧ ପ୍ରଦର୍ଶନ କରିଥିଲା। ଏଇଟା ପଏଣ୍ଟ ୱାଇଜ ଲେଖିବ। ସେକେଣ୍ଡ ପଏଣ୍ଟ, ବିଜୟନଗର ସାମ୍ରାଜ୍ୟ 1671 ମସିହାରେ ସରାଇଘାଟ ଯୁଦ୍ଧରେ ଅହମ ସୈନ୍ୟ ଏବଂ 1567 ମସିହାରେ 76 ମସିହାରେ ହଳଦୀଘାଟ ଯୁଦ୍ଧରେ ରାଜପୁତ ମାନେ ବୀରତ୍ୱର ସହ ଲଢ଼ିଥିଲେ ଏବଂ ନିଜର ଆଞ୍ଚଳିକ ପରିଚୟକୁ ବଜାୟ ରଖିଥିଲେ। ଦେନ୍ 1699 ମସିହାରେ ଗଠିତ ଶିଖ ଖାଲସା ମଧ୍ୟ ମୋଗଲ ଶକ୍ତିର ପ୍ରତିରୋଧ କରିଥିଲା। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଧ୍ୱଂସ ହୋଇଯାଇଥିବା ମନ୍ଦିର ଗୁଡ଼ିକ ପୁନର୍ନିର୍ମାଣ କରିଥିଲେ ଏବଂ ଭିନ୍ନ ଭିନ୍ନ ସଂସ୍କୃତିକୁ ଏକାଠି ଆଣିଥିଲେ। ରାଜନୈତିକ ସଂକଟ ସମୟରେ ଭାରତର ଅର୍ଥନୀତି ନିଜକୁ ଅନୁକୂଳ କରି ଗଢ଼ି ତୋଳିଥିଲା। ଆଉ ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଅନେକ କାରଣ ଯୋଗୁଁ ଭାରତୀୟ ଅର୍ଥନୀତିର ସମୃଦ୍ଧି ଜାରି ରହିଥିଲା। ନେକ୍ସଟ ପଏଣ୍ଟ, ଉତ୍ତମ ଜଳସେଚନ ବ୍ୟବସ୍ଥା ଯୋଗୁଁ କୃଷି କ୍ଷେତ୍ର ସୁଦୃଢ଼ ହୋଇଥିଲା। ନିରାପଦ ଅର୍ଥ ସ୍ଥାନାନ୍ତର ପାଇଁ ହୁଣ୍ଡି ବ୍ୟବସ୍ଥାର ସହାୟତାରେ କାଲିକଟ ଆଉ ସୁରଟ ଭଳି ବନ୍ଦର ଗୁଡ଼ିକ ମାଧ୍ୟମରେ ବାଣିଜ୍ୟ କାରବାର ହୋଇଥିଲା। ଆଉ ଯଦିଓ ଗରିବ ଚାଷୀମାନେ ପ୍ରଚୁର କରଭାର ଯୋଗୁଁ କଷ୍ଟ ପାଉଥିଲେ, ତଥାପି ଶାସନର ବିକେନ୍ଦ୍ରୀକୃତ ବ୍ୟବସ୍ଥା ଅର୍ଥନୀତିକୁ ସ୍ଥିର ରଖିବାରେ ସାହାଯ୍ୟ କରିଥିଲା। ଏଇଟା ହେଲା ସେକେଣ୍ଡ କ୍ୱେଶ୍ଚିନ୍, ଯୋଉଟା କି ପଏଣ୍ଟ ୱାଇଜ ତମମାନେ ଲେଖିବ। ତୃତୀୟ ନମ୍ବର କ୍ୱେଶ୍ଚିନ୍, ଏହି ସମୟରେ ଲୋକମାନଙ୍କ ଜୀବନ ଉପରେ କେଉଁ ସବୁ ପ୍ରଭାବ ପକାଇଥିଲା। ଏଟା ଲାଷ୍ଟ ପାର୍ଟଟା ଅଛି ତମ ବୁକ୍ ଦେହରେ, ଏଟା ବି ଦେଖିଦବ। ଏହି ସମୟରେ ଲୋକମାନଙ୍କ ଜୀବନରେ ଉଭୟ କଷ୍ଟ ଓ ପ୍ରଗତି ଆଣିଦେଇଥିଲା। କାହିଁକିନା ଲୋକମାନେ ସେ ସମୟରେ ବହୁତ ପ୍ରକାର ଟ୍ୟାକ୍ସ ଦେଉଥିଲେ, ଟିକସ ଯୋଉଟା ଦେଉଥିଲେ, ବାରମ୍ବାର ଲୁଟପାଟ ବି ହଉଥିଲା। ଚାଷୀମାନେ ଗରିବ ହୋଇଯାଇଥିଲେ, କାହିଁକିନା ଯେତେବେଳେ ସେମାନଙ୍କର ଯେତିକ ସବୁ ଦୁର୍ଭିକ୍ଷ ପଡ଼ିଲା କି କ'ଣ ସେମାନେ ଆଉ ଟ୍ୟାକ୍ସ ଦେଇ ପାରୁନଥିଲେ, କିନ୍ତୁ ଯୋଉମାନେ ଥିଲେ ଶାସକମାନେ ସେମାନଙ୍କୁ ସବୁ ଟିକସ ଆଦାୟ କରୁଥିଲେ। ଏହି ସମୟରେ ବ୍ୟାପାର ଓ ହସ୍ତଶିଳ୍ପ କ୍ଷେତ୍ରରେ ଭଲ ଉନ୍ନତି ଜାରି ରହିଥିଲା। ଯଦିଓ ଏହାର ଲାଭ ମୁଖ୍ୟତଃ ସମ୍ରାଟ ଓ ଧନୀ ଶ୍ରେଣୀର ଲୋକଙ୍କ ପାଖକୁ ଯାଉଥିଲା, ତଥାପି ସାଂସ୍କୃତିକ ଦୃଷ୍ଟିକୋଣ ଏହି ଯୁଗର ମହାନ ସଫଳତା ଦେଖିବାକୁ ମିଳିଥିଲା। ବିଜୟନଗର ମନ୍ଦିର ଗୁଡ଼ିକ ମୋଗଲ ସ୍ଥାପତ୍ୟ କଳାର ନିଦର୍ଶନ, ତାଜମହଲ ଏବଂ ଶିଖ ଧର୍ମ ଗ୍ରନ୍ଥ ଗୁଡ଼ିକ ଭାରତୀୟ ସଂସ୍କୃତ ସମୃଦ୍ଧିକୁ ବଢ଼ାଇଥିଲା। ଅନ୍ୟପଟେ କ'ଣ ଥିଲା, ମୂର୍ତ୍ତ ଭଞ୍ଜନ ଯାହା କୁହନ୍ତି ପ୍ରତିମା ଭାଙ୍ଗିବା ଏବଂ ଜିଜିଆ କର ଭରି ଭଳି ପ୍ରଥା
ଅନେକ ଲୋକଙ୍କୁ ଗଭୀର କଷ୍ଟ ଦେଇଥିଲା। ରାଣୀ ଦୁର୍ଗାବତୀ, ମହାରାଣା ପ୍ରତାପ, ଗୁରୁ ତେଗ ବାହାଦୁରଙ୍କ ଭଳି ବ୍ୟକ୍ତିତ୍ୱ ମାନେ ପ୍ରତିରୋଧ ଓ ସାହସର ପ୍ରତୀକ ସାଜିଥିଲେ। ଆଉ କଣ ହୋଇଥିଲା ନା ଗ୍ରାମ ଗୁଡିକ ନିଜର ସ୍ଥାନୀୟ ଶାସନ ବ୍ୟବସ୍ଥା ବଜାୟ ରଖିଥିଲେ ଆଉ ସୁଦୃଢ ସାମାଜିକ ସମ୍ପର୍କ ଲୋକମାନଙ୍କୁ ଏହି ପରିବର୍ତ୍ତନଶୀଳ ତଥା ଅସ୍ଥିର ସମୟ ସହିତ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରିଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିର ଜାଣିଲ ଯେ 3ଟା କ୍ୱେଶ୍ଚିନ୍ ଆସ ଚିନ୍ତା କରିବାର ସେଟା ଡିସ୍କସନ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ବହିର କ୍ୱେଶ୍ଚିନ୍ ଗୁଡା। ବହିର କ୍ୱେଶ୍ଚିନ୍ ଗୁଡା ଯୋଉ ଦେଇଛି ଯେ ଦିଲ୍ଲୀ ସୁଲତାନ ଓ ମୋଗଲ ମାନଙ୍କର ରାଜନୈତିକ କୌଶଳ ତୁଳନା କର, ସେମାନଙ୍କ ମଧ୍ୟରେ କେଉଁ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଥିଲା। ଏଟା ପଏଣ୍ଟ ଦେଇଛି 5 ନମ୍ବରିଆ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ତମେ ପଢିପାରିବ। ଫାର୍ଷ୍ଟ ପଏଣ୍ଟ କଣ ନା ଦିଲ୍ଲୀ ସୁଲତାନ ଏବଂ ମୋଗଲ ସାମ୍ରାଜ୍ୟ ଉଭୟ ନିଜର ଶାସନ ବିସ୍ତାର କରିବା ପାଇଁ ସାମରିକ ଶକ୍ତି ବ୍ୟବହାର କରିଥିଲେ। ସେମାନେ ନିଜ ସେନାକୁ ପୋଷଣ କରିବା ପାଇଁ ଯୁଦ୍ଧ କରିଥିଲେ ଆଉ ଲୁଟିଥିଲେ ଆଉ ଜିଜିଆ ଓ ଭୂ ରାଜସ୍ୱ ଉପରେ ଟିକସ ଆଦାୟ କରିଥିଲେ, କିନ୍ତୁ ସେମାନଙ୍କର ଶାସନ ପ୍ରଣାଳୀ ବହୁତ ଭିନ୍ନ ଥିଲା। ସେକେଣ୍ଡ ପଏଣ୍ଟ କଣ ନା ଦିଲ୍ଲୀ ସୁଲତାନ ମାନେ ମୁଖ୍ୟତଃ ବଳ ପ୍ରୟୋଗ କରୁଥିଲେ, ଇକ୍ତା ବ୍ୟବସ୍ଥା ବ୍ୟବହାର କରୁଥିଲେ, ଯେଉଁଥିରେ ସାମରିକ ସେବା ବଦଳରେ ସମ୍ରାଟ ମାନଙ୍କୁ ଜମି ଦିଆଯାଉଥିଲା। ଆଉ କଣ ହେଇଥିଲା ନା ମୋଗଲ ମାନେ ବିଶେଷ କରି ସମ୍ରାଟ ଆକବରଙ୍କ ଅଧୀନରେ ଅଧିକ ସ୍ଥିର ଓ ବିଚାର ଶିଳ୍ପୀ ପନ୍ଥା ଗ୍ରହଣ କରିଥିଲେ, ଯୋଉ ଫଳରେ କୂଟନୀତି ଓ ବୈବାହିକ ସମ୍ପର୍କ ସ୍ଥାପନ ସୁଲିକୁଲ ଧାରଣା ମାଧ୍ୟମରେ ଧାର୍ମିକ ସହିଷ୍ଣୁତାକୁ ପ୍ରୋତ୍ସାହନ କରିଥିଲେ। ନେକ୍ସଟ ପଏଣ୍ଟ କଣ ନା ଆକବର ଅଧିକ ଦକ୍ଷତା ସହିତ ଅଧିକାରୀ ଓ ସେନା ପରିଚାଳନା କରିବା ପାଇଁ ବଂଶବଦରୀ ବ୍ୟବସ୍ଥା ମଧ୍ୟ କରିଥିଲେ। ତା ଫଳରେ କଣ ହେଇଥିଲା ନା ସମ୍ରାଟ ମାନେ ହାରାହାରି 27 ବର୍ଷ ଧରି ଦୀର୍ଘ ଶାନ୍ତିପୂର୍ଣ୍ଣ ଭାବେ ଶାସନ କରିଥିଲେ ଆକବରଙ୍କ ଟାଇମରେ। ତେଣୁ ଉଭୟ ଯୁଦ୍ଧ ଆଉ ଟିକସ ଉପରେ ନିର୍ଭର କରୁଥିବା ବେଳେ ମୋଗଲ ମାନେ ଅଧିକ ସଂଗଠିତ ଓ ଦୀର୍ଘସ୍ଥାୟୀ ହେଇଥିଲେ। ଏଇ ଯୋଉ ପଏଣ୍ଟଟା ହେଲା 1 ନମ୍ବର କ୍ୱେଶ୍ଚିନ୍। ଦେନ୍ 2 ନମ୍ବର ବିଜୟନଗର ସାମ୍ରାଜ୍ୟ ଅହମ ରାଜ୍ୟ କିପରି ରାଜ୍ୟଗୁଡିକ ଅନ୍ୟମାନଙ୍କ ତୁଳନା କାହିଁକି ଅଧିକ ସମୟ ଧରି ଆକ୍ରମଣକୁ ପ୍ରତିରୋଧ କରିପାରିଥିଲେ ଆଉ କେଉଁ ଭୌଗୋଳିକ ସାମାଜିକ ଓ ସାମାଜିକ କାରଣ ଗୁଡିକ ସେମାନଙ୍କ ସଫଳତା ଯୋଗ ଦେଇଥିଲା। ପଏଣ୍ଟ ୱାଇଜ ଲେଖା ହେଇଛି, ତମମାନେ ୟାକୁ କପିରେ ଲେଖିବ। ଭୌଗୋଳିକ ସୁବିଧା ଓ ଦୃଢ ସାମରିକ ରଣନୀତି ଏବଂ ସାମାଜିକ ଏକତା ଯୋଗୁଁ ବିଜୟନଗର ସାମ୍ରାଜ୍ୟ ଏବଂ ଅହମ ରାଜ୍ୟ ଅନ୍ୟମାନଙ୍କ ତୁଳନାରେ ଅଧିକ ସମୟ ଧରି ନିଜର ସ୍ୱାଧୀନତା ବଜାୟ ରଖିପାରିଥିଲେ। ସେକେଣ୍ଡ ପଏଣ୍ଟ କଣ ନା ବିଜୟନଗର ସାମ୍ରାଜ୍ୟ ହାମ୍ପିର ପଥୁରିଆ ଓ ପାହାଡିଆ ଭୂମିର ପ୍ରାକୃତିକ ସୁରକ୍ଷା ଦ୍ୱାରା ଉପକୃତ ହୋଇଥିଲା, ଯାହା ଶତ୍ରୁ ଆକ୍ରମଣକୁ କଷ୍ଟକର ଥିଲା। ତଥାପି କୃଷ୍ଣଦେବ ରାୟଙ୍କ ପରି ଶାସକ ଅଧୀନରେ ସେମାନେ ଏକ ଶକ୍ତିଶାଳୀ ସେନା ଗଠନ କରିଥିଲେ। ଥାର୍ଡ ପଏଣ୍ଟ କଣ ନା ଆସାମର ଅହମ ରାଜ୍ୟ ସେମାନଙ୍କ ସପକ୍ଷରେ ଘଞ୍ଚ ଜଙ୍ଗଲ, ନଦୀ, ପାହାଡ ବ୍ୟବହାର କରିଥିଲେ। ସେମାନେ ଗରିଲା ଯୁଦ୍ଧ ଓ ସ୍ଥାନୀୟ ଭୌଗୋଳିକ ଗଭୀର ଜ୍ଞାନ ଉପରେ ନିର୍ଭର କରି ବୃହତ ଆକ୍ରମଣକାରୀ ସେମାନଙ୍କୁ ପରାସ୍ତ କରିଥିଲେ। ଫୋର୍ଥ ପଏଣ୍ଟ କଣ ନା ସେମାନଙ୍କର ପାଇକ ବ୍ୟବସ୍ଥା ଆବଶ୍ୟକ ସମୟରେ ପ୍ରତ୍ୟେକ ପୁରୁଷକୁ ସେବାରେ ନିୟୋଜିତ କରିଥିଲେ, ଏକ ସେନା ଗଠନ କରିବାରେ ସାହାଯ୍ୟ କରିଥିଲା। ମାନେ ଉଭୟ ରାଜ୍ୟ ସ୍ଥାନୀୟ ଲୋକଙ୍କର ଦୃଢ ସମର୍ଥନ ଲାଭ କରିଥିଲା, ଯାହା ସାମାଜିକ ସ୍ଥିରତା ଏବଂ ଶକ୍ତି ପ୍ରଦାନ କରିଥିଲା। ଏଇଟା ହେଲା କଣ ନା 2 ନମ୍ବର କ୍ୱେଶ୍ଚିନର ଆନ୍ସର। ବର୍ତ୍ତମାନ 3 ନମ୍ବର ଦେଖିବା ନା ଆକବରଙ୍କ ପ୍ରାରମ୍ଭିକ ବର୍ଷ ଜଣେ ନିଷ୍ଠୁର ବିଜେତାଙ୍କ ଠାରୁ ପରବର୍ତ୍ତୀ ସମୟରେ ଜଣେ ସହିଷ୍ଣୁ ଏବଂ ଉଦାର ଶାସକ ଭାବରେ କିପରି ପରିବର୍ତ୍ତିତ ହୋଇଥିଲେ ସେଇଟା ଆମେ ଜାଣିବା। ତାକୁ ବି ତମମାନେ ବି ପଏଣ୍ଟ ୱାଇଜ ଲେଖିବ ଯେ ଆକବର ସମୟରେ ସେ କଣ କଣ ସବୁ କରିଥିଲେ। ଆକବର ମାତ୍ର 13 ବର୍ଷ ବୟସରେ ସମ୍ରାଟ ହୋଇଥିଲେ। ତାପରେ ସେ ସାମରିକ ବଜାୟ ଉପରେ ଧ୍ୟାନ ଦେଇଥିଲେ। ସେ ଉଭୟ ଭୟଙ୍କର ଥିଲେ ଆଉ ନିଷ୍ଠୁର ବି ଥିଲେ, କିନ୍ତୁ ପରେ ସେ ଚେଞ୍ଜ ହେଇଥିଲେ। ତାଙ୍କ ଶାସନରେ ପ୍ରାରମ୍ଭିକ ବର୍ଷ ଗୁଡିକ ମଧ୍ୟରେ ଚିତ୍ତୋର ଦଖଲ ସମୟରେ ଅତ୍ୟନ୍ତ ନିର୍ଦ୍ଦୟ ପ୍ରଦର୍ଶନ କରିଥିଲେ। ତାପରେ ସେ କଣ କରିଥିଲେ, ସେ ବିଭିନ୍ନ ଧର୍ମର ଲୋକଙ୍କ ସହ ମିଳାମିଶା, ରାଜପୁତ ରାଜକୁମାରଙ୍କ ସହ ବୈବାହିକ ସମ୍ପର୍କ, ତାଙ୍କ ଦରବାରରେ ବିଦ୍ୱାନମାନଙ୍କ ସହ ବିଦ୍ୱାନ ମାନଙ୍କ ପ୍ରଭାବ ହେତୁ ଆକବରଙ୍କର କଣ ହେଇଥିଲା, ଯୋଉ ଥିଲେ ଭୟଙ୍କର ନିଷ୍ଠୁର ଥିଲେ, ତାଙ୍କ ଦୃଷ୍ଟିକୋଣ ବଦଳି ଯାଇଥିଲା। ସେ ଅଣ ମୁସଲମାନଙ୍କ ଉପରୁ ଜିଜିଆ ଟିକସ ଉଠାଇ ଦେଇଥିଲେ। ସୁଲିକୁଲ ଯୋଉଟା କି ସମସ୍ତଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଜୀବନ ଯାପନ କରିବା, ଯାହା ଧାର୍ମିକ ସହିଷ୍ଣୁତା ଓ ସଦ୍ଭାବନାକୁ ପ୍ରୋତ୍ସାହିତ କରିଥିଲା। ଏଇ ପଏଣ୍ଟ ଗୁଡା ସବୁ କଣ କରିବ ନା ଲେଖିବ ଯେ ଆକବର ତାଙ୍କ ପ୍ରାରମ୍ଭିକ ବର୍ଷ ଜଣେ ନିଷ୍ଠୁର ଥିଲେ, ପରବର୍ତ୍ତୀ ସମୟରେ ସେ କେମିତି ସହିଷ୍ଣୁ ଆଉ ଉଦାର ଶାସକ ଭାବରେ କିପରି ପରିବର୍ତ୍ତିତ ହୋଇଥିଲେ ଲେଖିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 4 ନମ୍ବର କଣ ନା ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟା ଯୁଦ୍ଧରେ ଜିତିଥାନ୍ତା ତେବେ କଣ ହୋଇଥାନ୍ତା। ନା ଦକ୍ଷିଣ ଭାରତର ରାଜନୈତିକ ସାଂସ୍କୃତିକ ଇତିହାସ କିପରି ବଦଳାଇ ଦେଇଥିଲା। ଆମେ ଯଦି ଦେଖିବା ଏଇଟାକୁ କଣ କରିବା ନା ବିଜୟନଗର ସାମ୍ରାଜ୍ୟ 1565 ମସିହାରେ ତାଲିକୋଟା ଯୁଦ୍ଧରେ ଜିତିଥାନ୍ତା ତେବେ ଦକ୍ଷିଣ ଭାରତର ଇତିହାସ ଓ ଭିନ୍ନ ଗତି ଦେଇଥାନ୍ତା ଆଉ ଏହି ସାମ୍ରାଜ୍ୟ ଶକ୍ତିଶାଳୀ ଏବଂ ଏକଜୁଟ ହୋଇ ରହିଥାନ୍ତା। ସମ୍ଭବତଃ କଣ ତ ଡେକାନ, ଏଟା ଦୋକାନ ଲାଗିଛି, ଡେକାନ ମାଳଭୂମି ଉପରେ ଏହାର ନିୟନ୍ତ୍ରଣ ବୃଦ୍ଧି ପାଇଥାନ୍ତା। ଏହା ଛୋଟ ନାୟକ ରାଜ୍ୟରେ ଭାଙ୍ଗି ଯିବାରୁ ରୋକି ପାରିଥାନ୍ତା, ଯାହାକି କଣ ହେଇଥାନ୍ତା ଏକ ଶକ୍ତିଶାଳୀ ବିଜୟନଗର ସାମ୍ରାଜ୍ୟ
डेक्कन सुल्तान को आक्रमण को प्रतिहित करि पारि थांता। ये जो पॉइंट जो दुकान दुकान लिखा है दुकान नो डेक्कन एटा मालभूमि एटा देखिबो। 5 नंबरटा कौन थिला ना पारंपरिक सिख धर्म द्वारा प्रोत्साहित अनेक मूल्यबोध जेपरिक समानता सेवा एवं न्याय आदि मत संपृक्त अटे यार कौन मूल्यबोध चयन करंतु और आधुनिक समाज रे सब प्रासंगिकता वर्णना करंतु। उत्तर कौन हबो ना फर्स्ट पॉइंट हम देखिबा जे गुरु नानक ईश्वरंकर सिख धर्म देछि जे ईश्वरंकर से कौन थिले ना एकत्व एवं समस्त मनुष्य को सामान्य मूल्य शिक्षा देथिले कि ना गुरु नानक जहा जातिभेद एवं धार्मिक असहिष्णुता भली सामाजिक कुसंस्कार को चैलेंज करथिला आ परवर्ती सिख गुरु माने जो कार्य माध्यम रे से विश्वास को सुदृढ़ करथिले। सेकेंड पॉइंट उदाहरण काश्मीर पंडित मानकर धार्मिक स्वाधीनता रक्षा करिया पई गुरु तेग बहादुर निजर बलिदान देथिले जहा समस्त पई सम्मान एवं समानता प्रति सिख धर्मर प्रतिबद्धता को दर्शाए। थर्ड पॉइंट कौन ना आज विविध समाज रे समानता सेवा और न्याय भली मूल्यबोध पारस्परिक सम्मान शांतिपूर्ण स्थान को प्रोत्साहित करिथाए। आउ ए गुडिक न्यायपूर्ण आचरण पीड़ित को जोटा मैंने पीड़ित अच्छा से सहायता करवा और दैनंदिन जीवन में दया भाव को प्रोत्साहित करती। विद्यालय कार्यस्थली किंबा समाज रे सिख शिक्षा गुडिक आमको अन्य मानक पई प्रेरणा देता है जहाँटा कि सत्य निष्ठा तथा मानविकता सहित जीवन जापन करने को मन पकई था। यहाँ हूँ कौन ना 5 नंबर क्वेश्चन तुमने लिखियो। आम ये डिस्कसन करते तृतीय द्वितीय चैप्टर क्वेश्चन आंसर गुड़िक तुमने या मन रख कॉपी दे लिख क्लास आमर द्वितीय चैप्टरटा सरीगला ये रोचे। थैंक यू। आ पूर्वर कहू चाहिए जे तुम मैंने ये वीडियो पर आम तृतीय चैप्टर भी पढ़ा हम तुम मैंने ये वीडियोटा को आम चैनल टाको शेयर करूँ सब्सक्राइब करूँ और लाइक करूँ जिते सब्सक्राइब लाइक देवे आम से वीडियो आनिबा क्लास भी लाइव क्लास भी। धन्यवाद।